ଚରିତ୍ରଟା ଏକ୍ଜାକ୍ଟଲି ହେଲା ଗୋଟେ ୱେୱାର୍ଡ କ୍ୟାରେକ୍ଟରଟେ, ପାଠଶାଠ ପଢ଼ନି, ଗାଁର ପିଲାଟେ। ଏମିତି ଗାଁରେ ଯେମିତି ପିଲା ଥାଆନ୍ତି, ଖାଇବା ପିଇବା ମିଳିଯାଏ, ବୁଲି ବାଲିକି ସେମିତି ସାଙ୍ଗ ଦାଦା ଏଗୁଡ଼ା ସବୁ ଖାଲି ବୁଲେ, ମାନେ ୱେୱାର୍ଡ କିଛି ତା'ର ଇଏ ନାହିଁ, କିଛି ହୋଲ୍ ନାହିଁ, ଡୋଲ୍ ନାହିଁ। ମୋତେ ତ ପର୍ସନାଲି ଅଡ଼ିଓଟା ସବୁ ବହୁତ ବଢ଼ିଆ ଲାଗୁଛି। ଏଣ୍ଡ ବୈଦ୍ୟ ଭାଇ ଅଫକୋର୍ସ ତାଙ୍କର ତ ମାନେ ଯେଉଁ ଗ୍ୟାରେଣ୍ଟେଡ୍ ଷ୍ଟାମ୍ପ ଗୋଟେ ଥାଏ, ତାଙ୍କର ଗୀତଗୁଡ଼ା ଭଲ ହିଁ ହୋଇଥାଏ। ଆଣ୍ଡ ସବୁଠୁ ବଡ଼ କଥା ହେଲା ମାନେ ମନକୁ ଛୁଏଁ ଗୀତଗୁଡ଼ା, ଆଉ ମୁଣ୍ଡରେ ରହିଯାଏ ପୁରା। ତ ଗୀତଗୁଡ଼ା ମୁଁ ଆଶା କରୁଛି ଆପଣ ସମସ୍ତେ ଶୁଣିସାରିଲା ପରେ ଗୁଣଗୁଣେଇବେ ନିଶ୍ଚୟ। ଆଣ୍ଡ ଭିଜୁଆଲ୍ ତ ଆପଣଙ୍କୁ ଦେଖିବାକୁ ବହୁତ ଜଲ୍ଦି ମିଳିଯିବ, ଆଣ୍ଡ ଭିଜୁଆଲ୍ସ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ମୁଁ ଜଷ୍ଟ ଯେତିକି ଗ୍ଲିମ୍ପସ୍ ଦେଖିଲି ବହୁତ ସୁନ୍ଦର ହେଇଛି, ବହୁତ ଗୁଡ଼େ ଲୋକେସନ୍ସରେ ସୁଟିଂ ହେଇଛି, ଆମେ ସମସ୍ତଙ୍କର ସବୁ ଚେଷ୍ଟାରେ କରାହେଇଛି, କ୍ୟାମେରାମ୍ୟାନ୍ ହୁଅନ୍ତୁ, ଡିରେକ୍ଟର୍ସ ହୁଅନ୍ତୁ, ସମସ୍ତେ ବହୁତ ସୁନ୍ଦର କରିବାକୁ ଚେଷ୍ଟା ହେଇଛି ଭିଜୁଆଲ୍ସ ଗୁଡ଼ା, ଆପଣମାନଙ୍କୁ ଭଲ ଲାଗିବ ଆମ ସିଓର। ଚଳଚ୍ଚିତ୍ରରେ ଆପଣଙ୍କ ଚରିତ୍ର କ'ଣ ରହିଛି ଆଉ ଆପଣ ସେଇଟା କେତେ? ମୁଁ ଚରିତ୍ରଟା ଏକ୍ଜାକ୍ଟଲି ହେଲା ଗୋଟେ ୱେୱାର୍ଡ କ୍ୟାରେକ୍ଟରଟେ, ପାଠଶାଠ ପଢ଼ନି, ଗାଁର ପିଲାଟେ। ଏମିତି ଗାଁରେ ଯେମିତି ପିଲା ଥାଆନ୍ତି, ଖାଇବା ପିଇବା ମିଳିଯାଏ, ବୁଲି ବାଲିକି ସେମିତି ସାଙ୍ଗ ଦାଦା ଏଗୁଡ଼ା ସବୁ ଖାଲି ବୁଲେ, ମାନେ ୱେୱାର୍ଡ କିଛି ତା'ର ଇଏ ନାହିଁ, କିଛି ହୋଲ୍ ନାହିଁ, ଡୋଲ୍ ନାହିଁ। ତାକୁ ଗୋଟେ ଝିଅଟି ଭଲ ପାଇଛି ଆଣ୍ଡ ଇଏ ରିଏଲାଇଜ୍ କରିପାରୁନି ସେ ଜିନିଷଟା, ଅବଭିୟସ୍ଲି, କାହିଁକି ତା'ର ଅପବ୍ରିଙ୍ଗିଙ୍ଗ ହିଁ ସେମିତି ହେଇନି, ମାନେ ପିଲାବେଳୁ ମା' ବାପା ନାହାନ୍ତି, ଶିକ୍ଷା କିଛି ନାହିଁ, ତ ସେମିତିଆ ପିଲାଟା। ମୁଁ ଏଇଟାକୁ ଏନ୍ଜୟ ଏଥିପାଇଁ କଲି କରିବାକୁ, ବିକଜ୍ ବେଶୀ ଆଉ କନସିୟସ୍ ହେବାକୁ ପଡ଼ୁନଥିଲା, ମାନେ ବହୁତ ହି ଫ୍ରିଲି ସୁଟିଂ ହେଉଥିଲା, ଗରମ ବି ହେଉଥିଲା ବହୁତ ସେତେବେଳେ ବାରିପଦାରେ ଯାଇକି ଆମେ ସୁଟିଂ କରିଥିଲୁ, ତ ସେ ଏତେ ଗରମରେ ଆଉ କନସିୟସ୍ ହେବାକୁ ପଡ଼ୁନଥିଲା। ତ ମୁଁ ବହୁତ ଫ୍ରିଲି କରିଛି ଏ କ୍ୟାରେକ୍ଟରଟାକୁ, ଆଣ୍ଡ ଯେତେ ହେଇପାରିବ ଓପେନ୍ ଅପ୍ ହେଇଛି ମୁଁ, ମାନେ ଯେତେ ହେଇପାରିବ, ମାନେ ଗୋଟେ କ୍ୟାରେକ୍ଟର ୱାଇଜ୍ ଏ କ୍ୟାରେକ୍ଟରଟାକୁ ଯେତେ ଏକ୍ସପୋଜ୍ କରିପାରିବ ସେତେ କରିବାକୁ ଚେଷ୍ଟା କରିଛି। ଆଣ୍ଡ ଆଉ ସମସ୍ତଙ୍କ କ୍ୟାରେକ୍ଟର ବି ସେମିତି ଭିନ୍ନ ଭିନ୍ନ ହେଇକି ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ ହେଇଛି, ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ତା ଭିତରେ ମାନେ କ୍ୟାରେକ୍ଟର୍ସ ଗୁଡ଼ାକୁ ଜଷ୍ଟିସ୍ ଦେବା ପାଇଁ। ମୋତେ ତ ପର୍ସନାଲି ଅଡ଼ିଓଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଛି। ଏଣ୍ଡ ବୈଦ୍ୟ ଭାଇ ଅଫକୋର୍ସ ତାଙ୍କର ତ ମାନେ ଯେଉଁ ଗ୍ୟାରେଣ୍ଟେଡ୍ ଷ୍ଟାମ୍ପ ଗୋଟେ ଥାଏ, ତାଙ୍କର ଗୀତଗୁଡ଼ା ଭଲ ହିଁ ହୋଇଥାଏ। ଆଣ୍ଡ ସବୁଠୁ ବଡ଼ କଥା ହେଲା ମାନେ ମନକୁ ଛୁଏଁ ଗୀତଗୁଡ଼ା, ଆଉ ମୁଣ୍ଡରେ ରହିଯାଏ ପୁରା। ତ ଗୀତଗୁଡ଼ା ମୁଁ ଆଶା କରୁଛି ଆପଣ ସମସ୍ତେ ଶୁଣିସାରିଲା ପରେ ଗୁଣଗୁଣେଇବେ ନିଶ୍ଚୟ। ଆଣ୍ଡ ଭିଜୁଆଲ୍ ତ ଆପଣଙ୍କୁ ଦେଖିବାକୁ ବହୁତ ଜଲ୍ଦି ମିଳିଯିବ, ଆଣ୍ଡ ଭିଜୁଆଲ୍ସ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ମୁଁ ଜଷ୍ଟ ଯେତିକି ଗ୍ଲିମ୍ପସ୍ ଦେଖିଲି ବହୁତ ସୁନ୍ଦର ହେଇଛି, ବହୁତ ଗୁଡ଼େ ଲୋକେସନ୍ସରେ ସୁଟିଂ ହେଇଛି, ଆମେ ସମସ୍ତଙ୍କର ସବୁ ଚେଷ୍ଟାରେ କରାହେଇଛି, କ୍ୟାମେରାମ୍ୟାନ୍ ହୁଅନ୍ତୁ, ଡିରେକ୍ଟର୍ସ ହୁଅନ୍ତୁ, ସମସ୍ତେ ବହୁତ ସୁନ୍ଦର କରିବାକୁ ଚେଷ୍ଟା ହେଇଛି ଭିଜୁଆଲ୍ସ ଗୁଡ଼ା, ଆପଣମାନଙ୍କୁ ଭଲ ଲାଗିବ ଆମ ସିଓର। ଚଳଚ୍ଚିତ୍ରରେ ଆପଣଙ୍କ ଚରିତ୍ର କ'ଣ ରହିଛି ଆଉ ଆପଣ ସେଇଟା କେତେ? ମୁଁ ଚରିତ୍ରଟା ଏକ୍ଜାକ୍ଟଲି ହେଲା ଗୋଟେ ୱେୱାର୍ଡ କ୍ୟାରେକ୍ଟରଟେ, ପାଠଶାଠ ପଢ଼ନି, ଗାଁର ପିଲାଟେ। ଏମିତି ଗାଁରେ ଯେମିତି ପିଲା ଥାଆନ୍ତି, ଖାଇବା ପିଇବା ମିଳିଯାଏ, ବୁଲି ବାଲିକି ସେମିତି ସାଙ୍ଗ ଦାଦା ଏଗୁଡ଼ା ସବୁ ଖାଲି ବୁଲେ, ମାନେ ୱେୱାର୍ଡ କିଛି ତା'ର ଇଏ ନାହିଁ, କିଛି ହୋଲ୍ ନାହିଁ, ଡୋଲ୍ ନାହିଁ। ତାକୁ ଗୋଟେ ଝିଅଟି ଭଲ ପାଇଛି ଆଣ୍ଡ ଇଏ ରିଏଲାଇଜ୍ କରିପାରୁନି ସେ ଜିନିଷଟା, ଅବଭିୟସ୍ଲି, କାହିଁକି ତା'ର ଅପବ୍ରିଙ୍ଗିଙ୍ଗ ହିଁ ସେମିତି ହେଇନି, ମାନେ ପିଲାବେଳୁ ମା' ବାପା ନାହାନ୍ତି, ଶିକ୍ଷା କିଛି ନାହିଁ, ତ ସେମିତିଆ ପିଲାଟା। ମୁଁ ଏଇଟାକୁ ଏନ୍ଜୟ ଏଥିପାଇଁ କଲି କରିବାକୁ, ବିକଜ୍ ବେଶୀ ଆଉ କନସିୟସ୍ ହେବାକୁ ପଡ଼ୁନଥିଲା, ମାନେ ବହୁତ ହି ଫ୍ରିଲି ସୁଟିଂ ହେଉଥିଲା, ଗରମ ବି ହେଉଥିଲା ବହୁତ ସେତେବେଳେ ବାରିପଦାରେ ଯାଇକି ଆମେ ସୁଟିଂ କରିଥିଲୁ, ତ ସେ ଏତେ ଗରମରେ ଆଉ କନସିୟସ୍ ହେବାକୁ ପଡ଼ୁନଥିଲା। ତ ମୁଁ ବହୁତ ଫ୍ରିଲି କରିଛି ଏ କ୍ୟାରେକ୍ଟରଟାକୁ, ଆଣ୍ଡ ଯେତେ ହେଇପାରିବ ଓପେନ୍ ଅପ୍ ହେଇଛି ମୁଁ, ମାନେ ଯେତେ ହେଇପାରିବ, ମାନେ ଗୋଟେ କ୍ୟାରେକ୍ଟର ୱାଇଜ୍ ଏ କ୍ୟାରେକ୍ଟରଟାକୁ ଯେତେ ଏକ୍ସପୋଜ୍ କରିପାରିବ ସେତେ କରିବାକୁ ଚେଷ୍ଟା କରିଛି। ଆଣ୍ଡ ଆଉ ସମସ୍ତଙ୍କ କ୍ୟାରେକ୍ଟର ବି ସେମିତି ଭିନ୍ନ ଭିନ୍ନ ହେଇକି ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ ହେଇଛି, ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ତା ଭିତରେ ମାନେ କ୍ୟାରେକ୍ଟର୍ସ ଗୁଡ଼ାକୁ ଜଷ୍ଟିସ୍ ଦେବା ପାଇଁ।